ପାର୍ଶ୍ୱରେ ନେତାଙ୍କ କଳା ଟଙ୍କା, ଇଡି ଖୋଜିବ ଇନକମର ଲିଙ୍କ, ମାଳମାଳ ନେତା ମନ୍ତ୍ରୀଙ୍କ ଛାତି ଧଡ଼ଧଡ଼। ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱର ଶ୍ରଦ୍ଧାଞ୍ଜଳି, କିଏ ଟଙ୍କା ଆଣୁଥିଲା, କିଏ ଏହାର ମାଧ୍ୟମ ସାଜିଥିଲା, ଆଉ କିଏ କଳା ଟଙ୍କାକୁ ବ୍ୟବସାୟରେ ନିବେଶ କରୁଥିଲା। ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟର ଗୋହି ଖୋଲିବାକୁ ଇଡି ମାମଲା ରୁଜୁ କରିବା ପରେ ଏବେ ନାଗ ଫାଶରେ ଫସିଥିବା ବିଜେଡି ନେତା ମନ୍ତ୍ରୀ ଛାନିଆ। ଅର୍ଚ୍ଚନାଙ୍କ କଳା ଟଙ୍କାର ଖୋଲତାଡ଼ କରିବା ସହ କେଉଁଠୁ ଏ ଟଙ୍କା ଆସିଛି ତାହାର ଲିଙ୍କ ବାହାର କରିବ ଇଡି। ଅର୍ଚ୍ଚନାଙ୍କ ପାଖକୁ ଟଙ୍କା ଓ ଦାମୀ ଗାଡ଼ି କେଉଁଠୁ ଆସିଛି, ଯଦି ଗିଫ୍ଟ ମିଳିଛି ଦେଇଥିବା ଲୋକ ଏତେ ଟଙ୍କା କେଉଁଠୁ ଆଣିଛି ତାହାର ଚେର ଖୋଜିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜେଲ୍ରେ ଥିବା ବ୍ଲାକ୍ମେଲର ଦମ୍ପତିଙ୍କୁ ଜେରା ପାଇଁ ଖୁବ୍ ଶୀଘ୍ର କୋର୍ଟରେ ଆବେଦନ କରିବ ଇଡି। ଅର୍ଚ୍ଚନା ତାଙ୍କ ହଜବେଣ୍ଡ ଆସିବ, କାହିଁକି ତା ପାଖରେ ପ୍ରପର୍ଟି ଅଛି, ମାନେ ଯେତେ ସମ୍ପତ୍ତି ଅଛି ତା ପାଖରେ ଅଛି। ଦ୍ୱିତୀୟ, ସେ ତାର ସୋର୍ସ ବି ଖୋଜିବ ନା, ସେ ଯାହା କହିଲେ କି ଯେ ପ୍ରପର୍ଟି ଆସିଛି ତାର ସୋର୍ସ ଖୋଜିବେ, ଯଦି ସୋର୍ସର କେଉଁ ସୋର୍ସରେ ଆସିଛି, ଯଦି ସେ ଚେର ପର୍ଯ୍ୟନ୍ତ ଯାଇପାରିବ ଆଉ କାହାକୁ ଲିଙ୍କ ହେବ, ତ ତାକୁ ପଚାରିବ କି ତୁମେ ଏତେ ଧନ ଦେଇଥିଲ, କାହିଁ ଦେଇଥିଲ। ରିସେପ୍ସନିଷ୍ଟ ଭାବେ ଭୁବନେଶ୍ୱର ଆସିଥିବା ଅର୍ଚ୍ଚନା 3-4 ବର୍ଷରେ ପ୍ରାୟ 20 କୋଟିରୁ ଅଧିକ ଟଙ୍କାର ମାଲିକାଣି ହେଲେ, ଆଉ ଏତେ ସମ୍ପତ୍ତି ତିଆରି କରିବାର ରାସ୍ତା ଥିଲା ମନି ଏକ୍ସଟର୍ସନ। ଅର୍ଚ୍ଚନାଙ୍କ ଠାରୁ ଫେଭର ଦେଉଥିଲେ ବଡ଼ ବଡ଼ ନେତା ଓ ମନ୍ତ୍ରୀ, ଆଉ ବ୍ଲାକ୍ମେଲ୍ କୁଇନ୍ଙ୍କ ଫାଶରେ ପଡ଼ିବା ପରେ ଦେଉଥିଲେ ଟଙ୍କା ଓ ଗିଫ୍ଟ। ଖଣ୍ଡଗିରି ଥାନାରେ ଏତଲା ଦେଇଥିବା ଶ୍ରଦ୍ଧାଞ୍ଜଳିଙ୍କ ପରି ଯୁବତୀ ବ୍ଲାକ୍ମେଲ୍ର ମାଧ୍ୟମ ସାଜିଥିବା ବେଳେ ଶ୍ରଦ୍ଧାଞ୍ଜଳି ଓ ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ବ୍ୟାଙ୍କ ଟ୍ରାନ୍ଜାକ୍ସନ୍ ଖୋଜିପାରେ ଇଡି। ସେପରି ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ସାଥି ଖଗେଶ୍ୱର ବ୍ଲାକ୍ମେଲ୍ ଟଙ୍କାକୁ ବ୍ୟବସାୟରେ ଲଗାଇଥିବା ଚର୍ଚ୍ଚା ହେଉଥିବା ବେଳେ ଇଡିର ତଦନ୍ତ ପରେ ସତ ପଦାକୁ ଆସିବ। ଇଡିର କାମ ହେଉଛି ପ୍ରଥମେ ସେମାନଙ୍କୁ ଆଗ ପଚରାପଚରି କରିବ, ଏନକ୍ୱାରି କରିବ, ତାଙ୍କ କାଗଜପତ୍ର ମାଗିବ ଏବଂ ତାଙ୍କ ସୋର୍ସ ମାଗିବ। ଯଦି ସେମାନେ ସୋର୍ସ ନ କହିପାରିବେ ବା କହିବାକୁ ଦ୍ୱିଧା କରନ୍ତି ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ, ଯେଉଁଠି ବ୍ଲାକ୍ ମନି ଟ୍ରାନ୍ଜାକ୍ସନ୍ ହେଇଛି, ଇଡି ତାର ସୋର୍ସରୁ ଖୋଜିବ ଏ ପଇସାଟା କେମିତି ଆସିଛି, କ୍ୟାଶ୍ ଆକାରରେ ଆସିଛି ବା ବ୍ୟାଙ୍କ ଟ୍ରାନ୍ଜାକ୍ସନ୍ ହେଇକରି ଆସିଛି। ଯେଉଁ ଯେଉଁ ଜାଗାରୁ ପଇସା ଆସିଛି ସେମାନଙ୍କୁ ମଧ୍ୟ ଇଡି ତା ରାଡର୍ ଭିତରକୁ ଆଣିବ ବା ତା ଏନକ୍ୱାରି ପରିସର ଭିତରକୁ ଆଣିବ। ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଠାରୁ ଜବତ ହୋଇଥିବା ମୋବାଇଲ, ଟ୍ୟାବ୍ ଓ ଲାପଟପ୍ ସହ ଡାଇରୀର ସତ ସାମ୍ନାକୁ ଆଣିବାକୁ ପଛାଉଛି କମିଶନରେଟ୍ ପୋଲିସ। ଇଡିର ତଦନ୍ତ ପରେ କଳା ସାମ୍ରାଜ୍ୟର ଆର୍ଥିକ ସତ ପଦାକୁ ଆସିବ। ଦେଶରୁ ରୋଶନ ରଥଙ୍କ ସହ କଟକରୁ ବିଶ୍ୱଜିତ ଦାସ, ଅର୍ଗସ୍ ନ୍ୟୁଜ୍।